ଯା ଶୋଇଛନ୍ତି, ସାନ ଯାହା ମୋଡୁଛନ୍ତି, ଆଉ ଏଇ ଦୃଶ୍ୟଟା ଦେଖିବାର ବାକି ଥିଲା, ଆଉ କିଛି ଦରକାର ନାହିଁ। ନିଜ ନିଜକୁ ପିଏକୁ ଟୋଟାଲ ଇଚ୍ଛା ହବନି। ଜର କେବେ ବି ନାହିଁ, ଏଥର ଫାର୍ଷ୍ଟ ଟାଇମ ମାନେ ବାହାଘର ମୋର ହେଇକି 5 ବର୍ଷ ହବ। ଚାଲନ୍ତୁ, ସବୁ କାମ ସରିଗଲାଣି, ମାନେ ସକାଳୁ ତ ଯେମିତି ହେଲେ ଗୋଟେ କାମ, ଆଗ ଘର ଓଳେଇକି ଠାକୁର ପୂଜା ହବ, ରୋଷେଇ ହବ, ଏତିକ ସରିଲା ପରେ ଖଟପଟ ଝାଡ଼ି ସାରିଲା ପରେ ଘର ଫର କ୍ଲିନ୍ କରିସାରିଲା ପରେ ପୁଣି ଧୂଳି ଫୁଳି ହେଇଯାଏ ଘର, ତ ଆଉ ଟିକେ ଓଳାଓଳି କରିନେଉ, ଏକାଳେ ଓଳେଇଦେଉ। ଆଉ 4ଟା ବେଳେ ଯେବେ ଏବେ ଓଳା ହେଇନଥାଏ, ଯେଉଁଦିନ 4ଟା ବେଳକୁ ଓଳା ହୁଏ, ତ ତାପରେ ଯାଇକି ପୁଣି ରାତିରେ ରୋଷେଇ ଫୋସେଇ ସରିଲେ ଗୋଟେ ଥର ଓଳା ହୁଏ, କାରଣ ଘର ମିନିମମ୍ ଦିନକୁ 3-4 ଥର ଓଳା ହୁଏ। ତ ସକାଳେ ଖାଲି ବୋଉଙ୍କ ପାଇଁ ଭାଇଙ୍କ ପାଇଁ ପରଟା ହେଇଥିଲା, ଇଏ କହିଲେ ମୁଁ ରୁଟି ଖାଇବି, ରୁଟି କରିନେଲି, ରୁଟି ଅଣ୍ଡା ଆଉ ପନିର ତରକାରୀ ଖାଇଦେଲେ, ମୁଁ ସେଇଠି ଟିକେ ଭାତ ଆଣିକି ଖାଇଦେଲି, ଭାତ ଆଉ ପଟେ ରୁଟି ଖାଇଦେଲି। ଆଉ ଚୁନୁ ତ ଜ୍ୱର ହେଇଥିଲା, ମେଡ଼ିସିନ ଖାଇକି ଜଷ୍ଟ ଏବେ ଟିକେ ଶୋଇଛି, ନା ନା ମେଡ଼ିସିନ ଖାଇଲା ପରେ ଏବେ ଟିକେ ଭଲ ଲାଗିଲା, ପୁଣି ଟିକେ ଏବେ ଏପଟ ସେପଟ ହେଇକି ପୁଣି ଗଲା ପରେ ଶୋଇବା ପାଇଁ, ଗୁନୁ ବି ଶୋଇପଡ଼ିଲା, ପୁଅ ବି ଶୋଇପଡ଼ିଛି, ଆଉ ନାନୀ କ'ଣ ପାଇଁ ଘଣ୍ଟେ ହେଲାଣି ଶୋଇଛନ୍ତି, ବୋଧେ ଉଠି ନାହାନ୍ତି, ବୋଧେ ସକାଳୁ ଟାୟାର୍ଡ ଲାଗୁଥିବ, କହୁଥିବ, ଚାଲନ୍ତୁ ଯିବା ତାଙ୍କୁ ପଚାରିବା। ଆଉ କ'ଣ ମ୍ୟାଡ଼ାମ ଖବର? କ'ଣ ଖବର? ଭଲ। ଆରେ ଭାଉଜ କ'ଣ ଘଣ୍ଟେ ହେଲାଣି ଉଠି ନାହାନ୍ତି ଗୋଡ଼ାଲେ? ସବୁ ଆମ ଘରେ ଖାଲି ଦେହ ଖରାପ ଚାଲିଛି। ତ ଆକ୍ଚୁଆଲି କ'ଣ ହେଉଛି ନା, ଖରାଦିନ ତାପରେ ବର୍ଷା ଦିନ, ଯେଉଁ ସିଜିନ୍ ଚେଞ୍ଜ ହେଉଛି, ତାପରେ ଗୁନୁକୁ ତ ଯେତେବେଳେ ଜ୍ୱର ହେବ ଚୁନୁକୁ ହେବ, କି ଚୁନୁକୁ ହେଲେ ଗୁନୁକୁ ହେବ, ଏଥର କିନ୍ତୁ ଫାର୍ଷ୍ଟ ପୁଅକୁ ହେଇଛି, ପୁଅ ପରେ ଗୁନୁ, ଗୁନୁ ପରେ ଚୁନୁ। ଚୁନୁର ବର୍ତ୍ତମାନ କାଲି ଠାରୁ ହେଉଛି ପୁରାପୁରି ଯାଉଛି, ଏବେ ଯାଉ ତାକୁ ମେଡ଼ିସିନ୍ ଦେଇଛି, ତାକୁ ଶୋଇଛି, ଭାଉଜ ତା ସାଙ୍ଗେ ଶୋଇଛନ୍ତି, ଭାଉଜଙ୍କର ବି ଟିକେ ଟିକେ ଜ୍ୱର ମୋତେ ଲାଗୁଥିଲା ତାଙ୍କ କଥାରୁ, ତ ଯାଇ ଦେଖିଲୁ କ'ଣ ହେଇଛି, ତ ଚାଲନ୍ତୁ ଯିଏ ଦେଖିବା, ତାପରେ ପୁଣି ଭାତ ଫାତ ବସେଇବା ଖାଇବା, ଚାଲନ୍ତୁ ଥରେ ନାନୀଙ୍କର କ'ଣ ହେଇଛି ପଚାରିକି ଆସିବା। ଆରେ କ'ଣ ହେଲା କି ରାଧାର? ଚୁନୁର ଦେହ ଭଲ ହେଇଯାଇଛି, ମୁଁ ମେଡ଼ିସିନ ଦେଇଥିଲି ତାକୁ, କ'ଣ ହେଇଛି ରାଧା, ମୁଣ୍ଡ ବୁଲଉଛି? ଇଏ ରାଧିକା ବେଶୀ ଯୋଉ ଓଦା ମଦା ହଉନି, ସେ କେମିତି ପୁଣି ଯାଇକି ବର୍ଷାରେ ଓଦା ହେଇକି, ମାନେ ଏମିତି ଖାଲି ଓଦା ହେଇକି ବିଚାରିର ଦେହ ଖରାପ ହେଇଗଲାଣି। ହଏ ରାଧା, ଆରେ ରାଧା, ତ ଗୋଡ଼ ଗୁରା କ'ଣ ସବୁ ଏମିତି ଫାଟିକି ପୁରା ଆଁ କରିଦେଇଛି, ଭାଉଜଙ୍କର ଗୋଡ଼ ଫାଟି ଯାଇଛି ରେ। ହେଇ କ'ଣ ଗୋଡ଼ ଫାଟି ଯାଇଛି ତୋର ସବୁ? ତମେ କାହିଁକି ଏତେ ଓଦା ହେଉଛ କହିଲ? ଚୁଟି ଫୁଟି ବି ସବୁ ଓଦା। ଆରେ ହେ ଆକୁ ଶୁଖଉନ, ଏ ତାକୁ ଖୋଲିକି ଶୁଖା, ସେଇ ସମୟ ତା ଦେହ ଖରାପ ହେଉଛି, ସିଜିନ୍ ଚେଞ୍ଜ ସମସ୍ତଙ୍କୁ, ହଉ ତୁ ରେଷ୍ଟ ନେ। ଆଉ ଆମର ଏଠି ବଡ଼ ଯାହା ଶୋଇଛନ୍ତି, ସାନ ଯାହା ମୋଡ଼ୁଛନ୍ତି, ଆଉ ଏଇ ଦୃଶ୍ୟଟା ଦେଖିବାର ବାକି ଥିଲା, ଆଉ କିଛି ଦରକାର ନାହିଁ, ଏତିକି ଭଲ ପାଇବା ଦରକାର ନା କ'ଣ ଜୀବନରେ, ଆଉ କ'ଣ ଦରକାର? କିଛି ଦରକାର ନାହିଁ, ବାସ୍ ଏତିକି ଭଲ ପାଇବା ଦରକାର କି କାହାର କେତେବେଳେ ଦେହ ଖରାପ ଥିଲା, ଆଉ ଜଣେ ଆସି ତାଙ୍କର କେୟାର ନେଇପାରୁଥିବା ଦରକାର, ଆଉ କିଛି ଦରକାର ନାହିଁ ବାସ୍। ଆଉ ଭାଉଜଙ୍କର ଆକ୍ଚୁଲି ଭାଉଜ ବାରମ୍ବାର ଓଦା ହେଇକି ତାଙ୍କ ଦେହ ଟିକେ ଖରାପ ହେଇଛି, ତ ଦେଖିବା କ'ଣ ହେଉଛି, ଭଲ ନହେଲା ମୁଁ ହସ୍ପିଟାଲ ନେଇକି ଯିବି କି ନହେଲେ ମେଡ଼ିସିନ ଆଣିବି, କ'ଣ କରିବି। ବାକି ଏବେ ତ ଚୁନୁମାର ଟିକେ ଦେହ ଟିକେ କମିଯାଇଛି, ଚୁନୁମାର ଦେହ ଟିକେ ସକାଳୁ ପୁରା ପୁରା ତାତିକି ନିଆ ହେଇଥିଲା। ବାକି ଚାଲନ୍ତୁ, ଆମର ଖିଆପିଆ ହେଇନି, ସକାଳେ ଖାଲି ବ୍ରେକଫାଷ୍ଟ କରିଥିଲୁ, ଆଉ ଟିକେ ପରେ ଖିଆପିଆ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଭାଉଜ ତମେ ଖାଇବ ଟି? ନା ନା କ'ଣ ହେଇଛି ମାମାର? ଚାଲ ମୋଟାମୋଟି କର, ଟିକେ ଭଲ ଲାଗିଲା, ଆଉ ଟିକେ ପରେ ମୁଁ କାମ କରୁଛି, ମୋତେ ଡାକିବ। ସମସ୍ତଙ୍କୁ ଥଣ୍ଡା ହେଉଛି ବୋଲି ବୋଉ ତୁଳସୀ ପତ୍ର ରସ, ଆଉ କ'ଣ ତୁ ଆଗ ପି, ନିଜ ନିଜକୁ ପିଇବାକୁ ଟୋଟାଲ ଇଚ୍ଛା ହବନି, ଥଣ୍ଡା ରାଧିକାକୁ ହେଇଗଲାଣି। ଧୀରେ ଧୀରେ ଶିଖୁଛି ଆଉ। ଆଇଚାଙ୍କ କଥା
ହଁ ଏଇଟା ପଢିଲା ପରେ ତମକୁ ଗୋଟେ ପଜଲ ଦେବି ସଲ୍ଭ କରିବ ହେଲା। ହଁ ଏଇଟା ମୁଁ କରିବନି ସିଏ କରିବ। ହଁ କଣ ଖାଉଛୁ ଲୋ? ହ୍ୟାଲୋ ମୁଁ ଧନ ଏକା ଖାଇ ଦଉଛି। ଇଏ ଟିକେ ଅନେଇଲୁ ଏକା ଖାଇ ଦଉଛୁ। ଆଉ ଘାର ଜ୍ୱର ହଉଛି ତୁ ଟିକେ ଯାଇକି ମୋଡ଼ି ଦଉନୁ। ଭାତ ଖଟା ଆଉ ଡାଲମା ଦିଆଇନି। ବାହାରେ ବାବୁ ଅବସ୍ଥା ଦେଖିପାରୁଥିବେ କେତେ ଜୋରସେ ବର୍ଷା। ଆଉ ଏବେ ଟାଇମ୍ ହେଇଗଲାଣି ସାଢ଼େ ଗୋଟେ ହେଇଗଲାଣି। ସମସ୍ତଙ୍କ ତ ଦେହ ଖରାପ ଶୋଇଥିଲେ, ନାନୀ ଶୋଇଥିଲେ, ଏବେ ଜଷ୍ଟ ଉଠି ଖାଇଲେ। ମୁଁ ସକାଳୁ ସବୁ କାମ ସାରିଦେଇଥିଲି, ବାସିଲି କପଡ଼ା ସାଢ଼େ ଏଗାରଟାରେ ଅଧା କରି ଧୋଇବା ପାଇଁ, ତାପରେ ଗୁନୁ କାନ୍ଦିଲା ତାକୁ ଶୁଆକୁ ପଳେଇଥିଲି, ତାପରେ ଆଉ ଟାଇମ୍ ହେଲାନି। ଏବେ ଯାଉଛି ସଫା କରିବି। ଏକରେ ତ ବାହାରେ କିଛି ଶୁଖିବାର ନାହିଁ, ଘରେ ହିଁ ଶୁଖିବ, ତ ଯାଉଛି ସଫା କରିନେବି। ସକାଳୁ ବାସନ ବାସନ ମାଜିକି ଘର ଫର ଓଳେଇକି ରୋଷେଇ ଫୋସେଇ ସବୁ କରିନେଇଥିଲି। ବେଶୀ ତ କିଛି ରୋଷେଇ ହେଇନି, ଯାହା ବି ହେଲା କରିଦେଇଥିଲି। ଆଉ ବର୍ଷା ତ ଜୋରସେ ହେଉଛି, ପୁରା ବହୁତ ଜୋରସେ ହେଉଛି ଆଜି ବର୍ଷା। ଆଉ ଦେହ ଟିକିଏ ବି କାହାର ଭଲ ନାହିଁ। ମୁଁ ବି ସକାଳୁ ଆଜି ପୁରା ତେଲ ଲଗାଇ ଦେଇଛି ଚୁଟିରେ। ତ ଚାଲନ୍ତୁ ସଫା କରିଦେବା। ସଫା କରିସାରିଲା ପରେ ଏତେ ଜୋରସେ ବର୍ଷା ନାହିଁ, ଏପଟ ସେପଟ ହେଉଛନ୍ତି। ଗୁନୁ ପଳାଇଲା ତଳକୁ, ଚାଲନ୍ତୁ ଦେଖି ନାନୀ ଏବେ ଶୋଇ ପଡ଼ିଲେଣି ନା କ'ଣ କରୁଛନ୍ତି। ଏଠି ଶୋଇଛନ୍ତି ଚୁନୁକୁ ଜ୍ୱର, ପୁଅର ଦେହ ତ ତିନିଟି। ଚାଲନ୍ତୁ, ଏ ମୋ ଦେହ ତ ମାନେ ଭଲ ହେଇନି, କିନ୍ତୁ ଟିକିଏ ସକାଳ ଅପେକ୍ଷା ଟିକିଏ ଭଲ ଲାଗୁଛି, କିନ୍ତୁ ଦେହ ପୁରା ଛେଚି କୁଟି ଯେମିତି ଯେମିତି ବାଡ଼େଇ ଦେଲା ବେଳେ ସେଇଭଳିଆ ଏଇନା ଲାଗୁଛି। ଆଉ ଏଇନା ସନ୍ଧ୍ୟା ଦେଇକି ପଳେଇ ଆସିଲି, ପିଲାମାନେ ସୁଜି କ୍ଷୀରି ଖାଇକି ପଳେଇଲଣି। ଆଉ ଏଠି ଆମର ଚାହା ବସିଛି, ଚାଲନ୍ତୁ ଡାକିଦେବା ଆମକୁ ଚାହା ପିଇଦେବା। ତା'ପରେ ନେହାକୁ ନେଇକି ଯିବାର ଅଛି ମେଡ଼ିକାଲ, ଦେଖିବା କ'ଣ ହେଉଛି। ଚାଲନ୍ତୁ ଚାଲନ୍ତୁ, ଆମର ବି ଚାହା ପାଉଡ଼ର୍ଟା ଆସିଗଲା। ଚାଲନ୍ତୁ ଏବେ ଆମେ ବାହାରିଗଲୁ, ମାନେ ନେହାକୁ ନେଇକି ଯିବା ପାଇଁ ଆସିଲଣି ଘରକୁ। ଚାଲନ୍ତୁ ନେହା ତଳେ ଅଛି, ଗୁନୁମାଙ୍କୁ ଆସିଲଣି ଉପରକୁ ନେଇକି ଫାଷ୍ଟ ପଳେଇ ଆଉ ଝିଅକୁ, କାହିଁକିନା ଏତେ ଦିନ ହେଲେ ଜ୍ୱର ବି ଜାଣିଥିଲେ, ଲାଗିକି ରହିଲେ ଭଲ ନୁହେଁ, ପାଞ୍ଚ ଛଅ ଦିନ ହେଇଗଲାଣି। ଚାଲନ୍ତୁ ଫାଷ୍ଟ ନେଇକି ଯିବା, କ'ଣ କହୁଛନ୍ତି ଡକ୍ଟର ଦେଖିବା। ଯାଇଛନ୍ତି ସେଭିଂ ହେବା ପାଇଁ, ଆଉ ଚୁନୁର ନାନୀଙ୍କର ଯାଇଛନ୍ତି ହସ୍ପିଟାଲ ଯାଇଛନ୍ତି। ଜ୍ୱର ଛାଡ଼ୁନି ଚୁନୁର ଦେଖିବାକୁ ଯାଇଛନ୍ତି, ଆଉ ନାନୀଙ୍କ ଦେହ ବି ମାନେ ଜ୍ୱର ଛାଡ଼ି ଯାଇଛି, କିନ୍ତୁ ପୁରା ଦେହ ପୁରା ବିନ୍ଧା ବିନ୍ଧି ହେଉଛି। ହସ୍ପିଟାଲ ଯାଇଛନ୍ତି, ତ ଆସନ୍ତୁ। ଆସିଲା ବେଳକୁ ଇଏ ହେଉ କି ଭାଇ ହେଉ କି ଚିକେନ୍ ନେଇକି ଗୋଟେ ଆସିବେ, ଆସିଲେ କରାହେବ। ଚାଲ ତ ପିଲାଲେ ଏବେ ବସିଛି, ଆସନ୍ତୁ ଦେଖିବା ତା'ପରେ କ'ଣ ହେଉଛି। ତାତିଛି ହେଇ ଯୋଡ଼ି ପିଆଜ। ଏଠି ଆମର ଚିକେନ୍ ଚାଲିଛି, ଏବେ ଚିକେନ୍ ଭଜା ଚାଲିଛି, ଆଉ ତଳେ ମସଲା ବନେଇକି ଆଣିଦେଇଛି। ତଳେ ଚିକେନ୍ରୁ ଟିକିଏ ପାଣି ବାହାରିଗଲେ ତା'ପରେ ମସଲା ପକାଇଦେବା। ସେମାନେ ଉପରକୁ ପଳାଇ ଆସିଛି, ଦଳ ତ ମସଲା କରିକି ଆଣିଦେଇଥିଲି, ଆଉ ଭାତ ନାନୀ ବସେଇ ଦେଇଛନ୍ତି। ଚିକେନ୍ କରିଦେବା ନବା ଖାଇଦେବା, ଯେକିରି ବହୁତ ଲେଟ୍ ହେଇଗଲାଣି। ତ ଜଣେ ଆସିଥିଲେ ବସିକି କଥା ହେଉଥିଲେ, ଆଉ ଏପଟ ସେପଟ ହେଇକି ଛୁଆଙ୍କୁ ରଖିଥିଲୁ ତ ଆଉ ଟାଇମ୍ ହେଉନଥିଲା। ବନେଇ ନେବା, ତା'ପରେ ସମସ୍ତେ ଖାଇବେ। ବୋଉ ସବୁ ଉଠୁଛନ୍ତି, କରିକି ନେଲେ ବୋଉ ଡକା ହେବ, ତା'ପରେ ସମସ୍ତେ ମିଶିକି ଖାଇବେ। ଗୁନୁମା ତମେ ଚିକେନ୍ ଖାଇବ? ସବୁ ଖାଇବି, ସବୁ ଖାଇବ, ତମେ ଖାଇବ। ପଚାରନ୍ତୁ, ଆମର ଖିଆ ପିଆ ଆଜି ଷ୍ଟାର୍ଟ ହେଲା। ଆଉ ଗୁନୁ ଏଠି ଗୋଟେ କାରନାମା କରିଦେଲା, ଦେଖନ୍ତୁ ଏମିତି କରନ୍ତି ଏମିତି ବୋଲୁଛି କିଛି ଜାଣିନି। ତମେ ଅଧିକ ଭଲ ପାଇକି ଧରୁଥିଲ ତାକୁ? ଆଲୋ ମୁଁ ଧରିଛି, ମୁଁ ଆସି ଦେଖୁନ କ'ଣ ହେଇଛି ଦେଖ। ଆଉ ପୁଅ ଆରେ ଚୁଙ୍ଗୁଡ଼ି, ତୋ ଥଣ୍ଡାଟା ମୁଁ ଉପର ଫ୍ରିଜ୍ ରଖିଥିଲି, ମୁଁ ଯାଇପାରିନ। ଆରେ କମିଯିବ ରେ, ଆରେ ଛୁଆ ମେଡ଼ିସିନ ଖାଉଛି, କ୍ଷୀର ଖାଉଛି, ଆରେ କମିଯିବ, ଗୋଟେ ଦିନ ନ ଅପେକ୍ଷା କରି କମିବନି।
ଚାଲନ୍ତୁ। ଆକ୍ଚୁଆଲି କ'ଣ ହେଇଛି ନା, କାଲି ରାତିରେ ତ ଦେଖୁଥିଲି ଦେହ ଫ ଏବେ ଭଲ ନାହିଁ, ଆଉ କପିବା ପାଇଁ ଏତେ ଟାଇମ୍ ମିଳୁନି, ତ କାହିଁକିନା ମୋତେ ଜ୍ୱର କେବେ ହୁଏ ନା। ଏଥର ଫାର୍ଷ୍ଟ ଟାଇମ୍, ମାନେ ବାହାଘର ମୋର ହେଇଗଲି 5 ବର୍ଷ ହବ, 5 ବର୍ଷରେ ଥରେ ବି ଜ୍ୱର ହେଇନି, ଏଇଥର ଫାର୍ଷ୍ଟ ଟାଇମ୍ ଜ୍ୱର ହେଲା। ପୁଣି ଏତେ ଜ୍ୱର ତ ହେଲା ମାନେ ମୋତେ ଏଇଟା ବେଶୀ କଷ୍ଟ ଲାଗୁଥିଲା, ଛେଚି କୁଟିନି କି ବାଡ଼ି ବୁକୁଛି, ପୁରା ଗୋଡ଼ ହାତ ସବୁ ବିନ୍ଧା। ତା'ର ମୁଁ ଆସିକି କହିଲି ବି, ଆସିକି ମାନେ ମୋଡ଼ା ମୋଡ଼ି ହେଲା, ମୁଁ ଟିକେ ମୋଡ଼ି ଦେଲା, ମୋତେ ଟିକେ ଭଲ ଲାଗିଲା। ତ କ'ଣ ହୁଏ ନା, ମୋତେ ତ ମାନେ ପ୍ରତି ମାସରେ ଥରେ ଯେମିତି ହେଲେ ଜ୍ୱର ହେବା କଥା ହବ, ମୋର ସେଇଟାରେ କ'ଣ, କିନ୍ତୁ ଜ୍ୱର ହେଲେ ମୁଁ ଜାଣିଛି, ଜ୍ୱର ହେଲା ବେଳେ ମୁଁ ପୁରା ଏବେ ରିସେଣ୍ଟଲି ମୋତେ ଜ୍ୱର ହେଇଥିଲା, ଫ୍ୟାନ୍ ପୁରା ବନ୍ଦ କରିକି ଶୋଇବି, ଯେମିତି ଗୋଟେ ମେଡ଼ିସିନ୍ ଖାଇଦେବି ମାନେ ଯେମିତି ଲାଗିବ କି ଗୋଟେ ସାଙ୍ଗେ ସାଙ୍ଗେ ଖରାରୁ ଯେମିତି ମୁଁ ଗୋଟେ ଆସିଛି, ଏତେ ଜୋରସେ ଗରମ ହବ ମାନେ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିବ। ତ ସେମିତି ମାନେ ଜ୍ୱର ହେଲେ ବହୁତ ହିଁ ଅବାଗିଆ ଲାଗେ, ଖାଲି କିଛି କରିବାକୁ ଇଚ୍ଛା ହେବନି, ଉଠିବାକୁ ଇଚ୍ଛା ହେବନି, ଖାଲି ପୁରା ୱିକ୍ ୱିକ୍ ଲାଗିବ। ଆଉ ଏବେ ତ ସିଜିନ୍ ଚେଞ୍ଜ ହେଉଛି, ଯାହା ଘରେ ପଚାର ଜ୍ୱର, ସମସ୍ତଙ୍କୁ ଜ୍ୱର, ଗୁନୁକୁ ମୋତେ ଜ୍ୱର ହେଇଥିଲା, ବୋଉକୁ ଜ୍ୱର ହେଇଥିଲା, ପୁଅକୁ ହେଇଥିଲା, ଏବେ ଚୁନୁକୁ ଚାଲିଛି, ଗୁନୁ ରହିକି ଛାଡ଼ିଛି, ତାପରେ ଏବେ ନାନୀଙ୍କର ପୁଣି ଜ୍ୱର, ତ ସମସ୍ତଙ୍କୁ ଜ୍ୱର। ଆକ୍ଚୁଆଲି ଦେହ ଏବେ କାହାର ଭଲ ରହୁନି, ଯେହେତୁ ମାନେ ଏମିତି ଖରାଦିନ ଥିଲା, ହଠାତ୍ ମାନେ ବର୍ଷା ଦିନ ଆସିଲା, ଏଇ ଟାଇମ୍ରେ ତ ପ୍ରାୟ ଲୋକଙ୍କର ମାନେ ଯାହା ଘରକୁ ଗୋଟେ ରିଲେଟିଭ୍ ହେଉ କି ଫ୍ରେଣ୍ଡ ସର୍କଲ୍ ହେଉ କି ଯାହାକୁ ଫୋନ୍ କର, ଯାହାର ନା ଯାହାର ଗୋଟେ ଜ୍ୱର ହେଇଥିବ। ତ ଏମିତି ହିଁ ଚାଲିଛି, ଆଉ କିଛି ମାନେ ବେଶୀ ତ ବ୍ଲଗ୍ ଫ୍ଲଗ୍ ବନେଇ ପାରୁନୁ, ଏଇ ମାନେ ସମସ୍ତଙ୍କ ଦେହ ଖରାପ ରହୁଛି, ଆଉ କାମ ଫାମ ମାନେ ଏମିତି ଟିକେ ଜଣଙ୍କର ଦେହ ଖରାପ ହେଲାକୁ ଆଉ ଜଣଙ୍କୁ ଟିକେ କାମ ପ୍ରେସର୍ ପଡ଼ିଯାଉଛି, ତାପରେ ଛୁଆଙ୍କର ଦେହ ଖରାପ ହେଲା ବେଳକୁ ଛୁଆ ଜମା ଛାଡ଼ୁନାହାନ୍ତି, ଏମିତି ହେଲା ବେଳକୁ ଛୁଆମାନେ ସେ ସ୍ନେହରେ ବି ଯେତେବେଳେ ଜ୍ୱର ହେଇଥିବ ଜମା ଛାଡ଼ିବନି, ତ ଛୁଆଙ୍କର ଜ୍ୱର ହେଲେ ସେମିତି ଟିକେ ମାନେ ସେମାନେ ତାଙ୍କ ମାଆ ମାନଙ୍କ ପାଖରେ ରହିବାକୁ ବେଶୀ ଭଲ ପାଆନ୍ତି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ରଖିବା, ଆଉ ଆଉ ସବୁ ଆପଣମାନଙ୍କର କାହାର କାହାର ଜ୍ୱର ହେଇକି ଛାଡ଼ିଛି କି ଜ୍ୱର ହେଇଛି ଆମକୁ କମେଣ୍ଟରେ ଜଣେଇବେ, କାରଣ ଏବେ ପାଗଟା ହିଁ ସେଇଆ, ସମାନେ ସମସ୍ତଙ୍କର ଜ୍ୱର। ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା, କେମିତି ଲାଗିଲା କମେଣ୍ଟରେ ଜଣେଇବେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।